ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ବିଭୂତି ପଟ୍ଟନାୟକଙ୍କର ଏକ କ୍ଷୁଦ୍ର ଗଳ୍ପ, ମାଳିସାହିର ମଲ୍ଲିକା ସୁନ୍ଦରୀ। ଗାଡ଼ି ଠିକ୍ ରାଜମହଲ ଛକ ପାର ହୋଇଯିବା ଲାଗି ରତ୍ନାକର ବେଶ ବେଗ ବଢ଼ାଇଥିବା ବେଳେ ଟ୍ରାଫିକ୍ ପୋଲିସ ହାତ ଦେଖାଇ ଗତିରୋଧ କରିଦେଲା। ହଠାତ୍ ବ୍ରେକ୍ ଦେବା ଫଳରେ ମୃଦୁ କମ୍ପନରେ ଗୀତିକାର ସାରା ଦେହ ଚହଲିଗଲା। ସେ କଟମଟ କରି ସ୍ୱାମୀଙ୍କ ଆଡ଼କୁ ଚାହିଁ କହିଲା, ଛକ ପାର ହେବା ଲାଗି ଏତେ ତରତର କାହିଁକି? ତେଣେ କ'ଣ ଗୁଡ଼ବଣାରେ ପିମ୍ପୁଡ଼ି ଲାଗିଯାଉଛନ୍ତି? ହାତ ବଢ଼ାଇ ଗୀତିକାର ପିଠିକୁ ପୁଳାଏ ଚିମ୍ଟି ଦେଇ ରତ୍ନାକର କହିଲା, ଗୁଡ଼ବଣା ତ ମୋ ପାଖରେ ବସିଛି, ପିମ୍ପୁଡ଼ିକୁ ମୁଁ ଆସିବାକୁ ଦେବି କାହିଁକି? ଆଜିକାଲି ରାଜଧାନୀ ସହରରେ ନୂଆ ଟ୍ରାଫିକ୍ ଆଇନ ଅନୁସାରେ ଥରେ ଗାଡ଼ି ଅଟକିଗଲେ 15 ମିନିଟ୍ ଲାଗିଯିବ ରାସ୍ତା ପାଇବାକୁ। ରତ୍ନାକର ଗାଡ଼ି ଷ୍ଟାର୍ଟ ବନ୍ଦ କରି 15 ମିନିଟ୍ ଅପେକ୍ଷା କରିବା ଲାଗି ମନେ ମନେ ପ୍ରସ୍ତୁତ ହେଉଥିବା ବେଳେ ସେ ଭିକାରୁଣୀ ସ୍ତ୍ରୀ ଲୋକଟି ନିଜ କୋଳରେ ଧରିଥିବା ପିଲାଟିକୁ ଦେଖାଇ ବ୍ୟାକୁଳ କଣ୍ଠରେ କହୁଥିଲା, ମା, ଛୁଆଟା ଦିନସାରା ଖାଇନାହିଁ, ଭୋକରେ ଆଉଟି ପାଉଟି ହୋଇ କାନ୍ଦୁଛି, 5 ଟଙ୍କା ଦିଅନ୍ତନି। ନିଜ ହାତ ବ୍ୟାଗରୁ ଗୀତିକା ଗୋଟାଏ 5 ଟଙ୍କିଆ କଏନ୍ ବାହାର କରି ଭିକାରୁଣୀକୁ ଦେବାକୁ ଯାଉଥିଲା। ଗଛ ଫାଙ୍କରେ ତା ମୁହଁରେ ଛିଟିକି ପଡ଼ିଥିବା ବିଜୁଳି ଆଲୁଅରେ ଭିକାରୁଣୀର ମୁହଁ ଦେଖି ରତ୍ନାକରକୁ କେମିତି ଚିହ୍ନା ଚିହ୍ନା ଲାଗିଲା। ସେ ଗୀତିକାର ପ୍ରସାରିତ ହାତକୁ ଭିତରକୁ ଟାଣି ଆଣି ଭିକାରୁଣୀକୁ ପଚାରିଲା, ହଇଲୋ, ଇଏ ତୋର ଛୁଆ? ସେତେବେଳକୁ ରତ୍ନାକରର ଗାଡ଼ି ଚାରିପଟେ କାର, ଅଟୋ, ମଟରସାଇକେଲ ଭିଡ଼ ଜମାଇ ସାରିଥିଲେ। ରତ୍ନାକରର ପ୍ରଶ୍ନ ଶୁଣି ସ୍ତ୍ରୀ ଲୋକଟା ଚିଡ଼ିଗଲା, କହିଲା, ମୋ ଛୁଆ ନୁହେଁ ଆଉ କ'ଣ ତୋ ଛୁଆ? ଏ ଛୁଆର ମୁହଁ ତୋ ମୁହଁ ଭଳି ଦେଖାଉଛି କି? ଭିକାରୁଣୀର କଥା ଶୁଣି ଗୀତିକାର ମୁହଁ ଲାଜରେ କଳା ପଡ଼ିଗଲା। ସେ ସ୍ୱାମୀଙ୍କ ମୁହଁକୁ ଆଉଥରେ କଟମଟ କରି ଅନେଇ 5 ଟଙ୍କିଆ କଏନ୍ ତା ଆଡ଼କୁ ବଢ଼ାଇ ଦେବାକୁ ଯାଉଥିଲା। ଏହି ସମୟରେ ପାଖରେ ଠିଆ ହୋଇଥିବା ଅଟୋରିକ୍ସାର ଡ୍ରାଇଭର ଭିକାରୁଣୀଙ୍କୁ ଲକ୍ଷ୍ୟ କରି କହିଲା, ହଇଲୋ ମଲ୍ଲି, ତୁ ତ ବାହା ହେଇନୁ, ଏ ଛୁଆର ମା ହେଲୁ କେମିତି? ମଲ୍ଲି ନାମଟା ଶୁଣି ରତ୍ନାକରର ମସ୍ତିଷ୍କର ଅନ୍ଧକାର କୋଠରୀରେ ହଠାତ୍ ଆଲୁଅ ଜଳି ଉଠିଲା। ଏହି ମଲ୍ଲିକା ସୁନ୍ଦରୀ କିଛି ଦିନ ତଳେ ଷ୍ଟେସନ ସ୍କୋୟାରରେ ତାର ଶ୍ଳୀଳତା ହାନି ଅଭିଯୋଗରେ ଜଣେ ଟ୍ରେନ୍କୁ ଯିବା ଲାଗି ତରତର ହେଉଥିବା ଯାତ୍ରୀକୁ ଟାଣି ଟାଣି ଥାନାକୁ ନେବାକୁ ବାହାରିଥିଲା। ସେଦିନ ତାର ପରିଧାନ ଥିଲା ଜିନ୍ ପ୍ୟାଣ୍ଟ ଆଉ ନୀଳ ସାର୍ଟ। ଦୁହେଁ ଟେମ୍ପୋରେ ଆସୁଥିଲେ। ରିକ୍ସାରେ ବସିଥିବା ବେଳେ ତା ଦେହର ନିଷିଦ୍ଧାଞ୍ଚଳରେ କରଚାଳନା କରୁଥିବା ଅପରାଧରେ ସହଯାତ୍ରୀ ଯୁବକଙ୍କୁ ଷ୍ଟେସନ ଛକ ପାଖରେ ଟାଣି ଥାନାକୁ ନେବାକୁ ବାହାରିଥିଲା। ମୋର ଟ୍ରେନ୍ ଟାଇମ୍ ହୋଇଯାଇଛି, ମୋତେ ଛାଡ଼, ମୁଁ ତୋ ଦେହକୁ ଛୁଇଁ ନାହିଁ କି ଚାହିଁ ନାହିଁ, ମୋତେ ମିଛରେ ଥାନାକୁ ଟାଣୁଛୁ କାହିଁକି? ଯାତ୍ରୀ ଯୁବକ ଯେତେ ନିଜକୁ ଅପରାଧ ମୁକ୍ତ କରି ଟ୍ରେନ୍ ଧରିବାକୁ ପାଟି କରୁଥାଏ, ଅଲବତ୍ ତୁ ମୋ ସାର୍ଟ ଭିତରେ ହାତ ପୁରେଇଛୁ, ତୁ ଶଳା ପକ୍କା ହାରାମି, ମୋ ଶ୍ଳୀଳତା ହାନି କରିଛୁ ବୋଲି ଚିତ୍କାର କରୁଥାଏ ମଲ୍ଲିକା ସୁନ୍ଦରୀ। ନାଟକ ଦେଖିବା ପାଇଁ ଷ୍ଟେସନ ଛକରେ ଲୋକେ ଜମା ହୋଇଯାଇଥାନ୍ତି, ରାସ୍ତା ବନ୍ଦ ହୋଇଯାଇଥାଏ। ରତ୍ନାକର ଗାଡ଼ିରୁ ଓହ୍ଲାଇ ଘଟଣା କ'ଣ ଜାଣିବା ପାଇଁ ଚେଷ୍ଟା କଲାବେଳେ ହଠାତ୍ ସେ ନାଟକର ଦର୍ଶକମାନଙ୍କ ଭିତରୁ ଜଣେ ଅଭିନେତା ବାହାରି ଆସିଲେ। ବାଉଁଶ କଣି ଭଳି ଡେଙ୍ଗା ପତଳା ଚେହେରା, ପାଟିରୁ ଭଣ ଭଣ ଦେଶୀ ମଦର ଗନ୍ଧ ବାହାରୁଥାଏ, ପାଦ ମାଟିରେ ଲାଗୁନଥାଏ। ସେ ଟଳି ଟଳି ଦୁଇ ହାତରେ ଦର୍ଶକମାନଙ୍କୁ ଆଡ଼େଇ ଦେଇ ସାମ୍ନାକୁ ଆସିଗଲା। ଜିନ୍ ପ୍ୟାଣ୍ଟ ପରିକୁ ନିଜର ଥମଣି ବଢ଼େଇ କହିଲା, ଆରେ ମଲ୍ଲିକା, ତୁ ତ ଗୋଲାପ ସୁନ୍ଦରୀର ଝିଅ ମଲ୍ଲିକା ସୁନ୍ଦରୀ, ତୋ ଦେହର ମହ ମହ ବାସରେ ସାରା ମାଳିସାହି ମହକୁଛି, ଏ ବାବୁ ତୋର ସତୀତ୍ୱ ହାନି କରିବେ କାହିଁକି? ସେ ଡେଲି ପାସେଞ୍ଜର, ତାଙ୍କୁ ଛାଡ଼, ନେ ଏ 100 ବହିନା। ଚାହୁଁ ଚାହୁଁ ନିଶାଗ୍ରସ୍ତ ଲୋକଟା ଗୋଟେ 100 ନୋଟ୍ ପବନରେ ଉଡ଼େଇଦେଲା ଏବଂ ଚିଲ ଭଳି ତାକୁ ଝାମ୍ପି ନେଇଗଲା ସେଦିନର ସେଇ ମଲ୍ଲିକା ସୁନ୍ଦରୀ, ଆଜିର ଭିକାରୁଣୀ। ଭିଡ଼ ଭାଙ୍ଗି ଯାଇଥିଲା, ଖୋଲି ଯାଇଥିଲା ରାସ୍ତା। ଗାଡ଼ିରେ ରାସ୍ତା ପାର ହେଲାବେଳେ ପବନରେ ଗୁଡ଼ି ଭଳି ଉଡ଼ିଯାଇଥିବା 100 ନୋଟ୍କୁ ବାଁ ହାତରେ ମଲ୍ଲିକା ସୁନ୍ଦରୀ ଧରିନେଇଥିବା ଦୃଶ୍ୟ ରତ୍ନାକର ମନରେ ଛବି ଭଳି ଆଙ୍କି ହୋଇଯାଇଥିଲା। ଆଜି କାନ୍ଦୁରା ପିଲାର ମା 5 ଭିକ ମାଗୁଥିବା ସେହି ସ୍ତ୍ରୀ ଲୋକର ମୁହଁ ପ୍ରଥମେ ତାକୁ ଚିହ୍ନା ଚିହ୍ନା ଲାଗୁଥିଲା। ଟେମ୍ପୋ ଡ୍ରାଇଭର ମୁହଁରୁ ମଲ୍ଲି ସମ୍ବୋଧନ ଶୁଣି ଷ୍ଟେସନ ସ୍କୋୟାର ଛବି ରାଜମହଲ ଛକରେ ମେଳ ଖାଇଗଲା। ଟ୍ରାଫିକ୍ ପୋଲିସ ହାତ ଦେଖାଇ ବାଟ ଛାଡ଼ିଦେଲା ପରେ ରତ୍ନାକର ଗାଡ଼ି ଛୁଟାଇଦେଲା। ଅବିଶ୍ୱାସ ବିସ୍ମୟରେ ମୁହଁ ଭାରି କରି ଗୀତିକା ପଚାରିଲା, ପୁଅ ତାର ନୁହଁ ବୋଲି ତମେ କେମିତି ଜାଣିଲ? କାରଣ ଛୁଆଟାକୁ କନ୍ଦାଇ ତମଠାରୁ 5 କରୁଣା ଆଦାୟ କରିବା ଲାଗି ସେ ତା ଜଙ୍ଘକୁ ଏତେ ଜୋରରେ ଚିମୁଟି ଦେଲା ଯେ ଛୁଆଟାର ରାହା ଲେଉଟୁନଥିଲା, ଆଉ ସେ ତମକୁ ନ ଅନାଇ ଚିମୁଟି ଖଣ୍ଡିଆ କରିଦେଇଥିବା ସ୍ତ୍ରୀ ଲୋକଟିର ମୁହଁକୁ ଚାହିଁଥିଲା। ନିଜ ଛୁଆକୁ କନ୍ଦାଇ ପଇସା ରୋଜଗାର କରିବା ଲାଗି କୌଣସି ମା କେବେ ହେଲେ ଏତେ ଜୋରରେ ଚିମୁଟି ରକ୍ତ ବାହାର କରିଦେବ ନାହିଁ। ରତ୍ନାକର କଳ୍ପନା ଛକ ପାଖରୁ ଗାଡ଼ି କଟକ ରୋଡ଼ ଆଡ଼େ ବଙ୍କେଇ ନେଲାବେଳେ ଲକ୍ଷ୍ୟ କଲା, ଗୀତିକା ମୁହଁରୁ ସେ ପର୍ଯ୍ୟନ୍ତ ସୁଦ୍ଧା ବିସ୍ମୟ ବିମୁଢ଼ ଭାବ କଟିନାହିଁ। ଛୁଆକୁ କନ୍ଦାଇବା ଲାଗି ଭିକାରୁଣୀ ସ୍ତ୍ରୀ ଲୋକଟି
ତାକୁ ଚିମୁଟି ଖଣ୍ଡିଆ କରିନେବା କଥାକୁ ସେ ବିଶ୍ୱାସ କରିପାରୁନାହିଁ। ରତ୍ନାକର ଭାବିଲା ବିଶ୍ୱାସ ନହେଲା ଭଳି କଥା। ସେଦିନ ଷ୍ଟେସନ ଛକରେ ଅଟୋରିକ୍ସାରୁ ଓହ୍ଲାଇ ମାଳିସାହିର ମଲ୍ଲିକା ଯୁବକଙ୍କୁ ଟଣା ଭିଡ଼ା କରିବାର ଦୃଶ୍ୟ ଦେଖିନଥିଲେ। ଆଜି ପାଞ୍ଚ ଟଙ୍କା ଭିକ ମାଗିବା ଲାଗି ଛୁଆଟାକୁ କନ୍ଦାଇବା କଥା ସେ ବି ଅନୁମାନ କରିପାରିନଥାନ୍ତା। ଗୋଟିଏ ଜାତୀୟ ଇଂରାଜୀ ଦୈନିକ ସମ୍ବାଦପତ୍ରର ବ୍ୟୁରୋ ଚିଫ୍ ରତ୍ନାକର ବିଶ୍ୱାଳ, ଦିଲ୍ଲୀ ବିଶ୍ୱବିଦ୍ୟାଳୟର କୃତି ଛାତ୍ର, ଚାହିଁଥିଲେ ଇଂରାଜୀ ଅଧ୍ୟାପକଟିଏ ହୋଇପାରିଥାନ୍ତା, କିନ୍ତୁ ସାମ୍ବାଦିକତା ପ୍ରତି ଛାତ୍ର ଜୀବନରୁ ତାର ଥିଲା ଚୁମ୍ବକୀୟ ଆକର୍ଷଣ। ଆଜିକାଲି ଇଂଲିଶ ଖବରକାଗଜରେ ଚାକିରି କଲେ ଦରମା ଯାହା ମିଳୁ ନ ମିଳୁ ତୁମକୁ ଖାତିର ବେଶ ମିଳେ। ଭର୍ଣ୍ଣାକୁଲାର ଜର୍ଣ୍ଣାଲିଷ୍ଟମାନଙ୍କ ଅପେକ୍ଷା ଇଂଲିଶ କାଗଜର ସାମ୍ବାଦିକମାନଙ୍କର ଓଜନ ଅଧିକ। ମାଳିସାହିର ମଲ୍ଲିକା ସୁନ୍ଦରୀକୁ ନେଇ ଗୋଟିଏ ଷ୍ଟୋରୀ କରିବାର ଇଚ୍ଛା ତାର ଅନୁସନ୍ଧିଚ୍ଛାକୁ କୁତୁକୁତୁ କରିଦେଲା। କ୍ୟାପିଟାଲର ବିଶେଷ ପ୍ରତିନିଧି ଶ୍ରୀବତ୍ସ ନାୟକଙ୍କୁ ଅଫିସକୁ ଡାକି ମଲ୍ଲିକା ସମ୍ପର୍କରେ ଟିକ୍ନିକ୍ ତଥ୍ୟ ସଂଗ୍ରହ କରି ଆଣିବାକୁ ସେ ନିର୍ଦ୍ଦେଶ ଦେଇଦେଲା। ମାଳିସାହି ଆଉ ରାଜଧାନୀ ସହରର ଅନ୍ଧଗଳି ହୋଇନାହିଁ, ରାଣୀ ମହୁମାଛିମାନଙ୍କର ଶୁଣାଯାଉନାହିଁ ମୃଦୁଗୁଞ୍ଜନ, ବସ୍ତିର ସବୁ ଲୋକ ଭଦ୍ର ହୋଇଯାଇଛନ୍ତି। ମଲ୍ଲିକା ତାର ମା ଖୁନ୍ ହୋଇଗଲା ପରେ ବସ୍ତି ଛାଡ଼ି ଚାଲି ଆସିଛି। ତାର ମା ଗୋଲାପ ସୁନ୍ଦରୀ କେଉଁ ଗଡ଼ଜାତ ରାଜାଙ୍କର ରକ୍ଷିତା ରମଣୀ ଥିଲା। ଗତ ଶତାବ୍ଦୀର ସପ୍ତମ ଦଶକରେ ରାଜା ଯେତେବେଳେ ମନ୍ତ୍ରୀ ହୋଇ ରାଜଧାନୀ ସହରକୁ ଆସିଥିଲେ, ପରିଚାରିକା ଭାବରେ ସେ ମଧ୍ୟ ତାଙ୍କ ସାଥିରେ ଏ ସହରକୁ ଆସିଥିଲା। କିନ୍ତୁ ସେ ହଠାତ୍ ଅନ୍ତଃସତ୍ତ୍ୱ ହୋଇଗଲା ପରେ ରାଜା ଆଉ ତାଙ୍କ ମନ୍ତ୍ରୀ କୋଠରୀରେ ତାକୁ ରଖିବାକୁ ନିରାପଦ ମନେ କଲେ ନାହିଁ। ଗୋଲାପ ସୁନ୍ଦରୀ ଏ ମାଳିସାହିକୁ ନିର୍ବାସିତ ହୋଇଥିଲା। ତାର ସନ୍ତାନର ଜନକ ଥିଲେ ଛୋଟ ଗୋଟିଏ ଗଡ଼ଜାତର ଭୂତପୂର୍ବ ରାଜା। ନାମକୁ ମାତ୍ର ରାଜା, ଜଣେ ଭୂତପୂର୍ବ ଜମିଦାର କହିଲେ ସତ୍ୟର ଅଧିକ ପାଖାପାଖି ହେବ। ମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଗୋଲାପ ସୁନ୍ଦରୀର ଭଲମନ୍ଦ ସେ ବୁଝୁଥିଲେ। ଝିଅ ଜନ୍ମ ହେଲା ପରେ ନିଜେ ନାମ ରଖିଥିଲେ ମଲ୍ଲିକା। ଏକୋଇଶା ଦିନ ଝିଅ ପାଇଁ ଗୋଟିଏ ସୁନାହାର ମଧ୍ୟ ପଠାଇଥିଲେ। ଗୋଲାପ ଭାବିଥିଲା ଝିଅର ମା ହେଲା ପରେ ରାଜା ତାକୁ ତାଙ୍କ କୋଠରୀକୁ ଫେରାଇ ନେବେ, ମାଳିସାହିର ଦୂଷିତ ପରିବେଶରେ ତାକୁ ଅବଶିଷ୍ଟ ଜୀବନ ବିତାଇବାକୁ ବାଧ୍ୟ କରିବେ ନାହିଁ। କିନ୍ତୁ ଲୋକନିନ୍ଦା ଭୟରେ ରାଜା ତାଙ୍କ ମନ୍ତ୍ରୀ କୋଠରୀରେ ତାକୁ ପାଦ ରଖିବାକୁ ଦେଲେ ନାହିଁ। ମଲ୍ଲିକା ତାଙ୍କ ରକ୍ତର ସନ୍ତାନ ବୋଲି ସୁଦ୍ଧା ସ୍ୱୀକାର କଲେ ନାହିଁ, ତାକୁ ନ ରଖିଲେ ନାହିଁ। ଅନ୍ତତଃ ମଲ୍ଲିକୁ ଦାସୀକନ୍ୟା ଭାବରେ କୋଠରୀରେ ଜାଗା ଦେବା ପାଇଁ ଦାବି କରି ସେ ଯାଉଥିବା ବେଳେ ତା ଉପରେ ଗୋଟିଏ ଜିପ୍ ଚଢ଼ିଗଲା। ଘଟଣାସ୍ଥଳରେ ଗୋଲାପର ଜୀବନ ଦୀପ ଲିଭି ଯାଇଥିଲା। ମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ଜିପ୍, ଅବଶ୍ୟ ସେ ଜିପ୍ରେ ନାଲିବତୀ ଜଳୁନଥିଲା କି ମନ୍ତ୍ରୀ ନଥିଲେ। ମା ମରିଗଲା ପରେ ସେ ମାଳିସାହିର ଗୋଟିଏ ଠେଲା ଗାଡ଼ିବାଲା ମଲ୍ଲିକାକୁ ପାଖରେ ରଖି ମଣିଷ କରିଥିଲା। ସେଇ ଠେଲା ଗାଡ଼ିର ମାଲିକ ଇମାନ ଖାଁ ମୁହଁରୁ ଶୁଣିଥିଲା ସେ କୁଆଡ଼େ ଜଣେ ରାଜାର ଝିଅ, ରାଜକନ୍ୟା। ସେଇ ରାଜକୀୟ ଅହଂକାର ତାକୁ ଦେହ ବ୍ୟବସାୟଠାରୁ ଦୂରରେ ରଖିଥିଲା, କେହି ତା ପାଖ ମାଡ଼ିବାକୁ ସାହସ କରୁନଥିଲେ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଆଖପାଖ ଅଞ୍ଚଳରେ ପରିଚିତ ହୋଇଯାଇଥିଲା ମାଳିସାହିର ମହିଳା ମସ୍ତାନ। ପୋଲିସ ବଟି ଆଦାୟ କରିବାକୁ ଆସିଲେ ସେ ଠେଙ୍ଗା ଧରି ରାସ୍ତା ଅବରୋଧ କରୁଥିଲା। କୌଣସି ରାଜନୈତିକ ରୋମିଓ ଅନିଚ୍ଛୁକ ବସ୍ତି ମହିଳାଙ୍କ ଘରେ ଧସେଇ ପଶିବାକୁ ଗଲେ ସେ ତା ଚୁଟି ଧରି ମୁହଁରେ ଚୂନକାଳି ବୋଳି ବିଦା କରିଦେଉଥିଲା। ଝିଅ ହେଲେ ବି ତାଠାରେ ଥିଲା ସାତ ପୁଅର ବଳ। ମାଳିସାହିର ମହୁମାଛିମାନଙ୍କର ଭିଡ଼ ଭାଙ୍ଗିବା ଆଗରୁ ସେ ଥିଲା ହିମ୍ୟାନ୍, ହିରୋ। ମାଳିସାହିର ସଂସ୍କାର ହେଲା, ବଦନାମ ବସ୍ତି ବଦଳରେ ହେଲା ଭଦ୍ରଲୋକଙ୍କ କଲୋନୀ। ବଦଳିଗଲା ମାଳିସାହିର ଶ୍ରେଣୀ ଚରିତ୍ର। ଅସାମାଜିକ କାର୍ଯ୍ୟରେ ଲିପ୍ତ ଥିବା ଚରିତ୍ରହୀନ ମହିଳାମାନେ ମୁଣ୍ଡ ତଳକୁ କରି ସାହି ଛାଡ଼ି ଚାଲିଗଲେ। ନୂତନ ଆଗନ୍ତୁକମାନେ କିନ୍ତୁ ମଲ୍ଲିକାକୁ ଛାଡ଼ିବାକୁ ଚାହୁଁନଥିଲେ। ଏତେଦିନ ବେଆଇନ ଯୌନ କାରବାରରେ ଜଡ଼ିତ ଥିବା ମହିଳାମାନଙ୍କ ସହ ବିତାଇଥିବା ମଲ୍ଲିକା ଭଦ୍ର ନାଗରିକମାନଙ୍କ ଗହଣରେ ରହିବା ଲାଗି ଭୟ ପାଇଥିଲା, କାରଣ ସେ ଜାଣିଥିଲା ତା ଭଳି ପିତୃ ପରିଚୟହୀନ ଯୁବତୀର ମାଂସ ସ୍ୱାଦ ଚାଖିବା ପାଇଁ ଏହି ସାମାଜିକ ଭଦ୍ର ମହୋଦୟଗଣ ମାନଙ୍କର ନଖଦାନ୍ତ ସବୁବେଳେ ଶାଣିତ, ହିଂସ୍ର। ସେଇଥିପାଇଁ ସେ ବଦନାମ ବସ୍ତିର ବୟସ୍କ ବାଳିକାମାନଙ୍କ ସହ ସେ ମାଳିସାହି ଛାଡ଼ି ଚାଲି ଆସିଥିଲା। ଏବେ ତାର କୌଣସି ସ୍ଥାୟୀ ଠିକଣା ନାହିଁ। ସେ ଏ ରାଜଧାନୀ ସହରରେ ବହୁରୂପୀ ବାଳିକା ଭାବରେ ଘୁରି ବୁଲେ, କେତେବେଳେ ପୁରୁଷ ଶିକାର କରିବା ପାଇଁ, ଆଉ କେତେବେଳେ ରୁଗ୍ଣ ବୃଦ୍ଧା ବାରାଙ୍ଗନାମାନଙ୍କର ପଥ୍ୟ ସଂଗ୍ରହ ଲାଗି ଭିକ୍ଷାର୍ଥିନୀ ହୋଇ। ଚାହିଁଥିଲେ ମଧ୍ୟ ରତ୍ନାକର ତା ଇଂରେଜୀ ଦୈନିକ କାଗଜରେ ମଲ୍ଲିକାର ରହସ୍ୟମୟ ଜୀବନ ବୃତ୍ତାନ୍ତ ଛାପିପାରିନଥିଲା ଆଇନ ଭୟରେ, କାରଣ ମନ୍ତ୍ରୀତ୍ୱ ଯାଇଥିଲେ ମଧ୍ୟ ତାର ପିସାଚ ପିତା ରାଜନୀତିରେ ସକ୍ରିୟ ଥିଲେ। ମଲ୍ଲିକା କଥା ଏକରକମ ଭୁଲି ଯାଇଥିଲା ରତ୍ନାକର। ଖବରକାଗଜରେ ଶିରୋନାମା ହେବା ପାଇଁ ଏ ଭୂ ଭାରତରେ ପ୍ରତିଦିନ ଏତେ ରୋମାଞ୍ଚକର ଘଟଣା ଘଟିଯାଇଥିଲା ଯେ ମାଳିସାହିର ମସ୍ତାନୀ ରାଜକନ୍ୟାର ଆଡ଼ଭେଞ୍ଚର କାହାଣୀ ଛାଡ଼ିବା ଲାଗି ଜାଗା ମିଳୁନଥିଲା।
କିନ୍ତୁ ଇଂଲିଶ ନ୍ୟାସନାଲ୍ ଡେଲିରେ ଜାଗା ନହେଲେ ମଧ୍ୟ କିଛିଦିନ ପରେ ଓଡ଼ିଆ ଖବରକାଗଜର ପ୍ରଥମ ପୃଷ୍ଠାରେ ହେଡ଼ଲାଇନ୍ ହୋଇଗଲା ମଲ୍ଲିକା ସୁନ୍ଦରୀ ଗତ କେତେଦିନ ଧରି କଟକ ଭୁବନେଶ୍ୱରରେ ପିଲା ଚୋରି ଆତଙ୍କ ଖେଳିଯାଇଥିଲା। ଧନୀ ବାପା ମାମାନଙ୍କର ଛୁଆମାନଙ୍କୁ ଧରି ନେଇ ଆତଙ୍କବାଦୀମାନେ ପଣବନ୍ଦୀ କରି ରଖୁଥିଲେ। ମୋଟା ଅଙ୍କର ପଣ ଅର୍ଥ ନ ପାଇଲେ ପିଲାକୁ ଶ୍ମଶାନ ଚଣ୍ଡୀଙ୍କ ପାଖରେ ବଳି ପକାଇଦେବେ ବୋଲି ଟେଲିଫୋନ୍ରେ ଧମକ ଦେଉଥିଲେ। ପୋଲିସ ବୁଦ୍ଧିବଳ ଖଟାଇ କେତେ ଶିଶୁଙ୍କ ମନ୍ଦିର ପ୍ରାଙ୍ଗଣ ନହେଲେ ପରିତ୍ୟକ୍ତ ଭୂତକୋଠରୁ ଉଦ୍ଧାର କରିଥିଲା। ଆଉ କେତେଜଣ ପଣ ଅର୍ଥ ପୈଠ କରି ନିଜ ପିଲାମାନଙ୍କୁ ଫେରିପାଇଥିଲେ। କିନ୍ତୁ କଟକରେ ଜଣେ ଜିଲ୍ଲା ଜଜ୍ଙ୍କର ନାତି ପପୁର ପତ୍ତା ମିଳିନଥିଲା। 4 ବର୍ଷର ପପୁକୁ ତାଙ୍କ ଚାକରାଣୀ ଚୋରି କରି ଫେରାର ହୋଇଯାଇଥିଲା। ଗୋଟିଏ ରିଫ୍ୟୁଜି ଝିଅ ଜିଲ୍ଲା ଜଜ୍ଙ୍କ ନାତିକୁ ଖେଳାଇବା ପାଇଁ ପାଖ ପାର୍କକୁ ନେଇଯାଇଥିଲା। ନୀତି ନିଏ ଛୁଆର ଖାଇବା ବେଳ ହେଲେ ଘରକୁ ଫେରିଆସେ। ସେଦିନ କିନ୍ତୁ ସେ ଫେରିଲା ନାହିଁ। ଚାକିରି କଲାବେଳେ ଭୁଲ ଠିକଣା ଦେଇଥିଲା। ପୋଲିସ ଖୋଜି ଖୋଜି ମଧ୍ୟ ତାର ସନ୍ଧାନ ପାଇଲା ନାହିଁ। ବିଚାରପତି ନାତିଙ୍କ ଫଟୋ ଛାପି ଖବରକାଗଜରେ ବିଜ୍ଞାପନ ଦେଇଥିଲେ। ଯେ ପପୁର ସନ୍ଧାନ ଦେଇପାରିବ ତାକୁ 50,000 ଟଙ୍କା ପୁରସ୍କାର ଦିଆଯିବ ବୋଲି ସେ ବିଜ୍ଞାପନରେ ଘୋଷଣା କରାଯାଇଥିଲା। ଗତକାଲି କ୍ୟାପିଟାଲ ନୂଆ ବସ୍ଷ୍ଟାଣ୍ଡରେ ଜଣେ କଣ୍ଡକ୍ଟର ପପୁର ସନ୍ଧାନ ପାଇଁ କଟକ ଜିଲ୍ଲା ଜଜ୍ଙ୍କୁ ଖବର ଦେଇଥିଲେ। ଗୋଟିଏ ଭିକାରୁଣୀ ପପୁର ଭୋକିଲା ଶୁଖିଲା ମୁହଁ ଦେଖାଇ ବସ୍ ଯାତ୍ରୀମାନଙ୍କ ଠାରୁ ଭିକ ମାଗୁଥିବା ବେଳେ ବସ୍ କଣ୍ଡକ୍ଟର ଖବରକାଗଜରେ ଚୋରି ହୋଇଯାଇଥିବା ପିଲାର ଛାପା ମୁହଁ ସହିତ ଭିକାରୁଣୀର କାନ୍ଦୁରା ପିଲାର ମୁହଁ ମେଳ ଲକ୍ଷ୍ୟ କରିଥିଲା। ମୋବାଇଲରେ ଖବର ପାଇ ପପୁର ବାପା ମା ନୂଆ ବସ୍ଷ୍ଟାଣ୍ଡକୁ ଛୁଟି ଆସିଥିଲେ। ଧରା ପଡ଼ିଯାଇଥିଲା ଭିକାରୁଣୀ ମଲ୍ଲିକା ସୁନ୍ଦରୀ। କିନ୍ତୁ ପପୁର ମା ଯେତେ ଡାକିଲେ ବି ପପୁ ଭିକାରୁଣୀ କୋଳରୁ ଓହ୍ଲାଇଲା ନାହିଁ। ନିଜ ମାଙ୍କୁ ଅଚିହ୍ନା ଭାବି ମଲ୍ଲି ଛାତିରେ ମୁହଁ ଲୁଚାଇଦେଲା। ଓଡ଼ିଆ ଖବରକାଗଜରେ ପପୁ ସହିତ ମଲ୍ଲିକାର ଫଟୋ ଛପା ହୋଇଥିଲା। ପିଲା ଚୋରି ଅପରାଧରେ ପୋଲିସ ମଲ୍ଲି ଭିକାରୁଣୀଙ୍କୁ ଗିରଫ କରି କୋର୍ଟର କାଠଗଡ଼ାରେ ଠିଆ କରିଥିଲା। ଭଗବତ ଗୀତା ଛୁଇଁ ମଲ୍ଲିକା ବିଚାରାଳୟରେ ଶପଥ ପାଠ କରି କହିଥିଲା, ମୁଁ ଏ ଛୁଆର ମା, ତା ବାପା କିଏ ମୁଁ ଜାଣିନାହିଁ। ମୁଁ ତାକୁ ଭିକ ମାଗି ପାଳିପୋଷି ମଣିଷ କରିଛି। ଏ ରାଜଧାନୀ ସହରରେ ଯେକୌଣସି ବାବୁ ଏ ପୁଅର ବାପା ହୋଇପାରନ୍ତି, କିନ୍ତୁ ତାର ମା ଯଦି ଏ ଛୁଆ ମୁଁ ତାର ମା ନୁହେଁ ବୋଲି କହିବ, ମୋତେ ମିଥ୍ୟା ଅପରାଧରେ ଜେଲ୍ ଦଣ୍ଡ ଦେଇଦିଅନ୍ତୁ ହଜୁର, ମୋତେ ଫାଶୀ ଖୁଣ୍ଟରେ ଲଟକାଇ ଦିଅନ୍ତୁ। ପପୁ କିନ୍ତୁ ମା ମା କହି ମାଳିସାହିର ମଲ୍ଲିକା ସୁନ୍ଦରୀକୁ ଜାବୁଡ଼ି ଧରିଥିଲା। ଜନ୍ମଦାତ୍ରୀ ବୋଲି ଦାବି କରୁଥିବା ମା ତାକୁ ନେବା ପାଇଁ ହାତ ବଢ଼ାଇଲେ ବି ଚିରିଚିରେଇ କାନ୍ଦି ଉଠୁଥିଲା ପପୁ।